ଗୋଟିଏ ଜଙ୍ଗଲରେ ଠେକୁଆ କଇଁଚ ଦୁଇଜଣ ସାଙ୍ଗ ଥିଲେ। ଦିନେ ଖେଳୁ ଖେଳୁ ଠେକୁଆ କହିଲା, କଇଁଚ ଭାଇ, ଚାଲ ଗୋଟେ ପ୍ରତିଯୋଗିତା ରଖିବା। ଯିଏ ଜିତିବ ତାକୁ ପୁରସ୍କାର ମିଳିବ। କଇଁଚ ଠେକୁଆ ପ୍ରସ୍ତାବରେ ରାଜି ହେଇଗଲା। ଠେକୁଆ କହିଲା, ଠିକ୍ ଅଛି, କାଲି ସକାଳେ ଆରମ୍ଭ କରିବା ପ୍ରତିଯୋଗିତା। ତା ପରଦିନ ସକାଳେ ଦୁଇଜଣ ନଦୀ କୂଳରେ ଏକାଠି ହେଲେ। ଠେକୁଆ କହିଲା, ଯିଏ ଆଗ ଯାଇ ଲମ୍ବା ତାଳ ଗଛ ପାଖରେ ପହଞ୍ଚିବ ସେ ଜିତିବ। ସେଇଠୁ ଆରମ୍ଭ ହେଲା ଦୌଡ଼ ପ୍ରତିଯୋଗିତା। ଠେକୁଆ କିଛି ବାଟ ଦୌଡ଼ି ଯାଇଗଲା ପରେ ଗୋଟେ ଗଛ ମୂଳରେ ବସିଲା। ଭାବିଲା, କଇଁଚ ତ ବହୁତ ଧୀରେ ଧୀରେ ଆସୁଛି, ଏଇଠି ଟିକେ ବିଶ୍ରାମ କରିବା। ବସୁ ବସୁ ସୁଲସୁଲିଆ ପବନ ଦଉଥିଲା, ଭିତରେ ଶୋଇପଡ଼ିଲା। କିଛି ସମୟ ଗଲା ପରେ ଠେକୁଆର ନିଦ ଭାଙ୍ଗିଲା। ଆଉ ଭାବିଲା, କଇଁଚ ତ ଏପର୍ଯ୍ୟନ୍ତ ଆସିନଥିବ, ବହୁତ ପଛରେ ଥିବ। ମୁଁ ଯାଉଛି ଏବେ